ଜୟ ସୀତାରାମ। ଆଜି ଆଉ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଆମର ଜନସଚେତକ ସମାଜସେବୀ ତରଫରୁ। ଆମର ଭାରତଟା ଏମିତି ଗୋଟେ ରାଷ୍ଟ୍ର, ସର୍ବସାଧାରଣ ସମସ୍ତେ ସମସ୍ତ ଧର୍ମର ଲୋକ ଚଳୁଛନ୍ତି, କିନ୍ତୁ ସମସ୍ତେ ଚଳିବା ବି ଦରକାର। ଧର୍ମ ନିରପେକ୍ଷ ରାଷ୍ଟ୍ର ଆମର। ଗୋଟେ ବଡ଼ ଦୁଃଖର ବିଷୟ ଯେ ଆମର ଭାରତରେ କିମ୍ବା ଓଡ଼ିଶାରେ, ପ୍ରାୟତଃ ମୁଁ ଓଡ଼ିଶା ବାହାର କଥା ମୁଁ କହିପାରିବିନି, ସେତେ ମୋର ଅଭିଜ୍ଞତା ନାହିଁ, ମୁଁ ଓଡ଼ିଶା ଭିତର କଥା ହିଁ କହିବି। ଆମର ଯେଉଁ ଗୋଚାଲାଣକାରୀ, ଏମାନଙ୍କୁ ଅନୁରୋଧ, ଓଡ଼ିଶା ଭିତରେ ଯେଉଁ ଗୋଚାଲାଣ କରୁଛନ୍ତି, ଗୋମାଂସ ଚାଲାଣ କରୁଛନ୍ତି, ଏଇସବୁ ଜିନିଷ ବନ୍ଦ କରନ୍ତୁ ଭାଇ। ଆଉ ଆପଣ ଅନ୍ୟ ବ୍ୟବସାୟରେ ଲିପ୍ତ ରୁହନ୍ତୁ। ସବୁଥିରେ ପଇସା ଅଛି, ସବୁଥିରେ ଆମେ ରୋଜଗାର, ଆମକୁ ଭଗବାନ ଦେଇଛନ୍ତି। ପ୍ରତ୍ୟେକ ଜିନିଷରେ ଆମେ ରୋଜଗାର କରିପାରିବା। ଆଉ ପ୍ରତ୍ୟେକ ମଣିଷ ଆମେ ଯାହାକୁ ଆମେ ମାନେ ଗୋଟେ ମା ସମତୁଲ୍ୟ ଆମେ ଯାହାକୁ ପୂଜା କରୁଛେ, ସେସବୁ ଜିନିଷକୁ ଆମେ ଟିକେ ଦୃଷ୍ଟି ଦେବା ଦରକାର। କାରଣ ତମେ ନେଉଛ ନିଅ, ମନା ନାହିଁ। ଯେତେବେଳେ ଧରା ପଡ଼ୁଛ, ବାଡ଼ିଆ ପିଟା ଖାଉଛ ଲୋକଙ୍କଠୁ ଆଉ ବହୁତ ଅପଦସ୍ଥ ବି ହେଉଛ। ସେଥିପାଇଁ ଆମର ଗୋଚଲାଣ ଆଉ ଗୋହତ୍ୟା ଏସବୁ ବନ୍ଦ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।